सुदिवस पिला माने मु तो मन कत सुंदर कर मा आमे पिला माने नेक्स्ट क्लास रे गुडा आलोचना करू गुडा विषय आ गुडा एकांक के आलोचना करलो जो एकांक रो नाम छे राजचित व्यवहार तार को माने अभ्यास कर जमा को माने ला मोर आलोचना कर जाय छे आज को करबा त प्रश्न उत्तर आलोचना करिबे आज काला सुनो दुई काला किए आपको सुनो कौन कॉलेज को पत्र लिखते हैं
Kalau punya cek.
ଦେଖିଲଣି ଏବେ ସାତ ନମ୍ବରକୁ ଯିବା ସେଥିରେ ଯେ ସାତ ନମ୍ବର ଦେଇଛି ତଳେ ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆଯାଇଛି ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ମିଳାଇ ଲେଖ କେତୋଟି ଦିଆଯାଇଛି ଆମର କ'ଣ ଦେଇଛି ଅର୍ଥସୂଚକ ଉକ୍ତି ଦିଆଯାଇଛି ଡାହାଣ ପଟେ ଆଉ କେତେକ ଉପଯୁକ୍ତ ଶବ୍ଦ ଏପଟେ ଯାଇଛି ତାକୁ କ'ଣ କରିବି ଏହାକୁ ଲେଖିବାକୁ ଅଛି ବିତାଡ଼ିତ ବିତାଡ଼ିତର ଅର୍ଥ ମାନେ କ'ଣ ହବ ନା ଯାହାକୁ ବାହାର କରି ଦିଆଯାଇଛି ହତୋତ୍ସାହ କ'ଣ ହବ ଉତ୍ସାହ କରାଇବା ପ୍ରତିରୋଧ ମାନେ ବାଧା ଦେବା ପୃଷ୍ଠଭଙ୍ଗ ପୃଷ୍ଠଭଙ୍ଗରେ କ'ଣ ହବ ପିଲାମାନେ ନା କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା ନାହିଁ ଧୂଳିସାତ ଧୂଳିସାତରେ କ'ଣ ହବ କୌଣସି ଆଶା ପୂରଣ ନ ହେବା ଆଠ ନମ୍ବର ଦେଇଛି ପିଲାମାନେ ଏକାକିରିକୁ ଭଲ ଭାବରେ ପଢି ତଳେ ଦେଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଇ ବାକ୍ୟ ଲେଖିବାକୁ ପଡ଼ିଛି ଆଠ ନମ୍ବର କ ପୁରୁଗୁରୁ ଦେଶପ୍ରେମ ନା ପୁରୁ ଯୁଦ୍ଧ ନ କରି ଆତ୍ମସମର୍ପଣ କରିବାକୁ ଚାହୁଁନଥିଲେ ସେ ପ୍ରାଣନିଷ୍ଠା ଶତ୍ରୁ ସୈନ୍ୟ ସହିତ ଲଢି ଲଢି କହିଥିଲେ ଘ କଖ ଆଲେକ୍ଜାଣ୍ଡର ଭାରତ ପ୍ରତି ତାଙ୍କର ଧାରଣା କିପରି ଥିଲା ନା ଭାରତ ଏକ ସୁଜଳ ସୁଫଳ ଶସ୍ୟ ସମ୍ବଳର ଦେଶ ଅଟେ ଏହା ବୀରମାନଙ୍କର ଲୀଳାଭୂମି ଅଟେ ଆଉ ଭାରତରେ ପ୍ରଚୁର ଧନ ସମ୍ପତ୍ତି ରହିଛି ଗ ଗୁରୁମାନଙ୍କର ଆଲେକ୍ଜାଣ୍ଡର ପ୍ରତି ଭକ୍ତି ଦୁଇଟି ବାକ୍ୟ ଲେଖିବା କି ଭକ୍ତି ଥିଲା ନା ଜଣେ ରାଜା ଆଉ ଜଣେ ରାଜାଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ ସେ ଆଲେକ୍ଜାଣ୍ଡରଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରୁଥିଲେ ବ୍ୟବହାର କ'ଣ କରୁଥିଲେ ଆଶା କରୁଥିଲେ ଘ ଆଲେକ୍ଜାଣ୍ଡରଙ୍କ ଗୁରୁଙ୍କୁ ପ୍ରଶଂସା ବାଣୀ ଆଲେକ୍ଜାଣ୍ଡର ଗୁରୁଙ୍କୁ କିଭଳି ପ୍ରଶଂସା ବାଣୀ କରିଥିଲେ ନା ଭାରତ ହେଉଛି କ'ଣ ବୀରମାନଙ୍କର ନୀଳଭୂମି ପରାଜିତ ହେଲେ ମଧ୍ୟ ଗୁରୁଙ୍କର ମନୋବଳ କ'ଣ ଯେ ଦୃଢ଼ ରହିଛି ସେ ଆଜି ଠାରୁ ତାଙ୍କର ବନ୍ଧୁ ଲେଖ କେତୋଟି ଦଳ ଶବ୍ଦ ଦେଇଛି କଣ ଶୂନ ପଶୁ ଧୂଳିସାତ ବିଳମ୍ବନା ଅଭିପ୍ରାୟ ନିକ୍ଷେପ ଏସବୁ ଅର୍ଥ ଦେଇଛି ସେ ତାର କଣ କହିଛି ଶବ୍ଦକୁ ଦେଇଛି ତାର ଅର୍ଥ ଲେଖିବାକୁ କହିଛି ଏଇଟା ଲେଖି ଦେଉଛି ପିଲାମାନେ ଲେଖି ଦେଉଛି ଏଇଟା ଲେଖିଲଣି
क्षेत्र ए पे पिला रहौ छी